ବର୍ତ୍ତମାନ ଦେଖୁଛି ତିନୋଟି ହେଲିକପ୍ଟର ଆସିକିରି ଲ୍ୟାଣ୍ଡିଂ କରିବ, ଆକାଶ ମାର୍ଗରେ ହେଲିକପ୍ଟର ଉଡ଼ୁଛି ଏବଂ ଆଉ ବହୁତ ହୁଏ ପାଞ୍ଚ ମିନିଟ୍ ସମୟ ଭିତରେ ଅବତରଣ କରିବ। ଆପଣ ଦେଖନ୍ତୁ ଦେଖନ୍ତୁ କମଳାକାନ୍ତ, ବର୍ତ୍ତମାନ ତିନୋଟି ସ୍ୱତନ୍ତ୍ର ହେଲିକପ୍ଟର, ଯେଉଁ ବାୟୁସେନାର ଯେଉଁ ସ୍ୱତନ୍ତ୍ର ହେଲିକପ୍ଟର ରହିଛି ସେଥିରେ ତିନୋଟି ହେଲିକପ୍ଟରରେ ବର୍ତ୍ତମାନ ମୋଦି ଆଉ ଜଷ୍ଟ ହେଲିପ୍ୟାଡ଼ ମଧ୍ୟକୁ ପ୍ରବେଶ କରିସାରିଲେଣି। ଆଉ ଜଷ୍ଟ ଏଠି ଅବତରଣ କରିବେ, ଏଠୁ ଅବତରଣ କଲାପରେ ସିଧାସଳଖ ମନ୍ଦିରକୁ ଯିବେ, ଶ୍ରୀମନ୍ଦିର ଯିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ କମଳାକାନ୍ତ, ସେ ଦର୍ଶକ ମାଧ୍ୟମରେ ଦେଖିପାରୁଥିବେ। ଆଉ ସାଙ୍ଗେ ସାଙ୍ଗେ ମୋଦି ଏଠି ଅବତରଣ କରିବେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଠି ପୁରୀ ତାଳବଣି ସ୍ଥିତ ହେଲିପ୍ୟାଡ଼ରେ ଅବତରଣ କରିବେ। ଏ ଦୃଶ୍ୟ ଦେଖିପାରୁଥିବେ, ସୁରକ୍ଷା ବ୍ୟବସ୍ଥାକୁ ଏଠି ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। କୌଣସି ବାଉଣ୍ଡ୍ରି ପାଖରେ ଯେଉଁ ଅଛି, ଯେଉଁ ହେଲିକପ୍ଟର ଯେଉଁ ହେଲିପ୍ୟାଡ଼ର ଯେଉଁ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରି ପାଖରେ କାହାକୁ ରଖାଯାଇ ନାହିଁ। ଦେଖୁଥିବେ ବର୍ତ୍ତମାନ ହେଲିପ୍ୟାଡ଼ରେ ଅବତରଣ କରୁଛନ୍ତି ମୋଦିଙ୍କ, ଏଇଟା ହେଉଛି କମାଣ୍ଡୋ ହେଲିକପ୍ଟର ପ୍ରଥମେ ପହଞ୍ଚୁଛି। ତାପରେ ଦେଖିପାରୁଥିବେ କମଳାକାନ୍ତ, ବର୍ତ୍ତମାନ ମୋଦିଙ୍କ ହେଲିକପ୍ଟର ବର୍ତ୍ତମାନ ତାଳବଣିଆ ସ୍ଥିତ ଯେଉଁ ଅଛି ଆମର ହେଲିପ୍ୟାଡ଼ ସେଠି ଅବତରଣ କରୁଛି। ତିନୋଟି ହେଲିକପ୍ଟର ଆସିଛି, ଗୋଟେ ଲ୍ୟାଣ୍ଡିଂ ପୋଜିସନ୍କୁ ଆସିଗଲାଣି, ଆଉ ଦୁଇଟି ଷ୍ଟାଣ୍ଡବାଇରେ ରହିଛନ୍ତି। ଏ ଦୃଶ୍ୟ ଏକ୍ସକ୍ଲୁସିଭ୍ ଚିତ୍ର କେବଳ ଅର୍ଗସ୍ ନ୍ୟୁଜ୍ରେ ଆପଣମାନେ ଦେଖିପାରୁଥିବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପୁରୀ ମାଟିରେ ପାଦ ଦେବେ ଏବଂ ଶ୍ରୀମନ୍ଦିର ଯିବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, ଆଶିଷ ଲଭିବେ ଏବଂ ଏ ଯେଉଁ ଇଏ ହେଉଛି ସେଇ ତାଜା ଚିତ୍ର ଯାହାକି ଆପଣମାନେ ଅର୍ଗସ୍ ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପୁରୀ ମାଟିରେ ପହଞ୍ଚି ସାରିଲେଣି। ଏଠି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯିବ, ସ୍ୱାଗତ କଲାପରେ ଏଠୁ ସିଧାସଳଖ ସେ ମନ୍ଦିର ଯିବେ। ଇଏ ହେଉଛି ପୁରୀ ତାଳବଣିଆ ସ୍ଥିତ ହେଲିପ୍ୟାଡ଼ର ତାଜା ଚିତ୍ର। ଦୁଇଟି ହେଲିକପ୍ଟର ବର୍ତ୍ତମାନ ଲ୍ୟାଣ୍ଡ କରିସାରିଲେଣି, ଆଉ ଗୋଟିଏ ହେଲିକପ୍ଟର ଲ୍ୟାଣ୍ଡ କରୁଛି। କେଉଁ କେଉଁ ହେଲିକପ୍ଟରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ତାହା ବର୍ତ୍ତମାନ ଯେପର୍ଯ୍ୟନ୍ତ ଆମେ ସ୍ପଷ୍ଟ ହୋଇନାହୁଁ, ତଥାପି ଯାହା ଅନୁମାନ କରାଯାଉଛି ଯେଉଁ ହେଲିକପ୍ଟରଟି ଅବତରଣ କରୁଛି ବର୍ତ୍ତମାନ ସେଥିରେ ଅଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଯାହା ଦେଖୁଥିବେ କମଳାକାନ୍ତ, ଇଏ ହେଉଛି ପୁରୀ ହେଲିପ୍ୟାଡ଼ରରୁ ତାଜା ଚିତ୍ର। ହେଲିକପ୍ଟର ବର୍ତ୍ତମାନ ଅବତରଣ, ତିନୋଟି ଯାକ ଯେଉଁ ହେଲିକପ୍ଟର ରହିଛି ବାୟୁସେନାର ସୁରକ୍ଷିତ ଭାବେ ଅବତରଣ କରିସାରିଛି। ଇଏ ଦୃଶ୍ୟ ଦେଖିପାରୁଥିବେ, ଇଏ ଦୃଶ୍ୟ ହେଉଛି ତାଜା ଚିତ୍ର ପୁରୀ ତାଳବଣିଆରୁ ଆମେ ସିଧାସଳଖ ଦେଖୁଛୁ ସ୍କ୍ରିନ୍ ମାଧ୍ୟମରେ। ଦର୍ଶକମାନେ ଦେଖିପାରୁଥିବେ ଇଏ ହେଉଛି ତାଜା ଚିତ୍ର। କିଛି ସମୟ ଭିତରେ, ଆଉ କିଛି ମିନିଟ୍ ବ୍ୟବଧାନ ଭିତରେ ମୋଦି ବର୍ତ୍ତମାନ ଏଇ ପୁରୀ ମାଟିରେ ପାଦ ଥାପିବେ, ଆଉ ଏଇ ଏଠୁ ସିଧାସଳଖ ଶ୍ରୀମନ୍ଦିରକୁ ଯିବେ। ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଆଶିଷ ଲଭିବେ ଏବଂ ଏ ପୁରୀରେ ଯେଉଁମାନେ ଅଛନ୍ତି ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ପୁରୀବାସୀ ହୁଅନ୍ତୁ, ଅଞ୍ଚଳବାସୀ ହୁଅନ୍ତୁ, ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି କି ମୋଦିଙ୍କୁ ସ୍ୱଚକ୍ଷୁରେ ଦେଖିବେ ଏବଂ ଯାହାକି ନିଜର ପ୍ରିୟ ନେତାଙ୍କୁ ପାଖରେ ଦେଖି ନିଜେ ଖୁସି ଅନୁଭବ ହେବେ। ସେଥିପାଇଁକି ଗତ ରାତିରୁ ମଧ୍ୟ କିଛି ଲୋକ ଆସି ଏଠି କିଛି ସେମାନେ ଯେଉଁମାନେ ଅଛନ୍ତି କିଛି ଲୋକମାନେ ଆସି ପୁରୀରେ ପହଞ୍ଚନ୍ତି ରହିଛନ୍ତି। ଯାହା ସୂଚନା ରହିଛି 4-5 ଲକ୍ଷ ଲୋକଙ୍କର ଜନସମାଗମ ହେବ, ପୁରୀ ଜନସମୁଦ୍ର ପାଲଟିବ, ମୋଦିମୟ ହେବ, ଗେରୁଆମୟ ହେବ, ଏଇ ଯେଉଁ ଅନୁମାନ ରହିଛି ତା ମଧ୍ୟ ଆସ୍ତେ ଆସ୍ତେ ଦେଖିବାକୁ ମିଳିଲାଣି। ଯେଉଁ ଏସ୍ପି ଯେ କମାଣ୍ଡ ମାନେ ଅଛନ୍ତି ସେମାନେ ପ୍ରଥମେ ଗୋଟିଏ ହେଲିକପ୍ଟରରୁ ଅବତରଣ କରୁଛନ୍ତି, କିନ୍ତୁ କେଉଁ ହେଲିକପ୍ଟରରେ ମାନନୀୟ ପ୍ରଧାନମନ୍ତ୍ରୀ ଅଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାହା ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖାଉଛୁ, ଏ ଚିତ୍ର ଦେଖିପାରୁଥିବେ କମଳାକାନ୍ତ, ପୁରୀ ତାଳବଣିଆ ଏକ୍ସକ୍ଲୁସିଭ୍ ଚିତ୍ର। ଲୋକମାନେ ବି ମଧ୍ୟ ଯେଉଁମାନେ ଉତ୍ସାହିତ ଅଛନ୍ତି ସେମାନେ ବିଭିନ୍ନ ସ୍ଥାନରେ
ଦେଖନ୍ତୁ ହ୍ୟାଲୋ ଦେଖନ୍ତୁ କମଳାକାନ୍ତ ଆମେ ହ୍ୟାଲୋ ଦେଖିପାରୁଥିବେ ଚିତ୍ର କମଳାକାନ୍ତ ସୁଦ୍ଧା ଏଇ ଯେଉଁ ତଳବଣି ଆସିଥିବା ହେଲିପ୍ୟାଡ଼ରୁ ବର୍ତ୍ତମାନ ଯେଉଁ ସାମ୍ନାରେ ଯେଉଁ ସମ୍ମୁଖରେ ଯେଉଁ ହେଲିକପ୍ଟର ରହିଛି ସେଇଥିରେ ବୋଧ ହୁଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେହି ହେଲିକପ୍ଟରରେ ଅଛନ୍ତି, କାହିଁକି ନା ଯେଉଁ କାର୍କେଡ୍ ଅଛି ସେ ଆସ୍ତେ ଆସ୍ତେ ବ୍ୟାକ୍ କରିକି ସେହି ଗାଡ଼ି ପାଖକୁ ସେ ହେଲିକପ୍ଟର ପାଖଉଛି। ଦେଖନ୍ତୁ ମୋଦି ପୁରୀ ଶ୍ରୀକ୍ଷେତ୍ର ମାଟିରେ ବର୍ତ୍ତମାନ ପାଦ ଥାପି ସାରିଲେଣି। ଦେଖ ତାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଇଛି ଦେଖ। ଶୁଣନ୍ତୁ ଦେଖନ୍ତୁ କମଳାକାନ୍ତ ବର୍ତ୍ତମାନ ମୋଦିଙ୍କ କାର୍କେଟ ବର୍ତ୍ତମାନ ଏଠି ଅଭିମୁଖେ ବାହାରିଛି, ତାଙ୍କ ସହିତ ତାଙ୍କର ଯେଉଁ ସୁରକ୍ଷା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।